ବୁଝିଗଲି ମୁଁ, ତୁମ ପାଠପଢ଼ା ପାଇଁ ତୁମ ବଡ଼ ଭାଇ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସେ ବଡ଼ ଭାଇ ପଣିଆ ଜାହିର କରୁଛନ୍ତି। ଆରେ ବାବା, ତୁମ ଭାଇଙ୍କୁ କହିଦିଅ ସେ ଟଙ୍କା ସବୁ ମୁଁ ପେମେଣ୍ଟ କରିବି। ଆମ ବଦ୍ରି ଭାଇକୁ ମାନିବାକୁ ପଡ଼ିବ। ଯାହା କୁହ, ଗୋଟେ ଭଲ ବେପାରୀ ହେବ ପଡ଼ିଛନ୍ତି। ହା ବୁଝିଲ ଭାଇ, ଏଇ ମୌକାରେ ରେଟ୍ଟା ବଢ଼େଇ ଦିଅ ମ। ଆରେ ଭାଇ, ମୌକା ଅଛି, ରେଟ୍ଟା ବଢ଼େଇ ଦିଅ। ଚୁପ୍ କର, ତୁମେ ମୋତେ ସାକାର କରୁଛ। ମ୍ୟାଡାମ, ଏ ବିଶ୍ୱ ସେନା ପାଠ କମ ହେଲେ ବୁଦ୍ଧି ବହୁତ ବେଶୀ। ଇଂଲିଶ ବୁଝନି କି ଇଂଲିଶ କହେନି ମ, ଓଡ଼ିଆ ଓଡ଼ିଆ ଟୋକା ମ୍ୟାଡ଼ାମ ଖାଣ୍ଟି ଓଡ଼ିଆ କହେ। ଆରେ ଯେଉଁ ଝିଅ ବାହାଘର ପୂର୍ବରୁ ପୁଅ ଘରେ ଆସି ପୁଅକୁ ନିଲାମ କରେ, ଟଙ୍କା ଦେଇ ସ୍ତ୍ରୀ ମମତାର ସମ୍ପର୍କ କିଣିବାକୁ ଚେଷ୍ଟା କରେ, ମୋ ମତରେ ସେଭଳି ଝିଅକୁ ବାହା ଅପେକ୍ଷା ଅଜନ୍ମ ବ୍ରହ୍ମଚାରୀ ରହିବା ସହେ ଗୁଣ ଭଲ। ଶ୍ରୀମନ୍ଦିର ତିଆରି କରିବାକୁ କେତେ ବର୍ଷ ଲାଗିଥିଲା, କେତେ ଭକ୍ତ ସେବା ସେମାନଙ୍କ ବଳିଦାନ ଦେଇଥିଲେ, କେତେ ଲୁହ ଲହୁର ବଳିଦାନ ଦିଆଯାଇଛି, କିଛି ଜାଣିଛ? କିଛି କହିପାରିବ ତମେ? ଶୁଣ, ଯୋଉ ଶ୍ରୀମନ୍ଦିର ପାଇଛି ଜଗା ସୁନ୍ଦର, ତମେ ସେ ଶ୍ରୀମନ୍ଦିରକୁ ଭାଙ୍ଗିବା ପାଇଁ ଜମା ବି ଚେଷ୍ଟା କରନି। ଆଉ ସେ ଶ୍ରୀମନ୍ଦିର ଖଣ୍ଡିଏ ପଥର ମୂଲ୍ୟ ଦେବାକୁ ପଡ଼ିଲେ ତମ 14 ବର୍ଷ ଖାନ୍ଦାର ବିକ୍ରି ହେଲେ ବି କିଣିବା ପାଇଁ ଟଙ୍କାର ନିଅଣ୍ଟ ହେଇଥିଲା। ଭଙ୍ଗା ଚାଳିଆ, ଇଏ ଭଙ୍ଗା ଚାଳିଆ ହେଲେ ବି ମୋ ଭାଇ ଭାଉଜଙ୍କ ସ୍ନେହ ମମତା ତିଆରି ଏ ଶ୍ରୀମନ୍ଦିର। ଇଏ ଭଙ୍ଗା ଚାଳିଆ ହେଲେ ବି ମୋ ଭାଇ ଭାଉଜଙ୍କ ଲୁହ ଲହୁର ବଳିଦାନ ତିଆରି ଏ ଶ୍ରୀମନ୍ଦିର। ଭାଇର କାନ୍ଥ 22 ପାହାଚ, ଶ୍ରୀମନ୍ଦିରର ନେତ ବଦ୍ରି ଭାଇ ହଉଛି ସେ ଶ୍ରୀମନ୍ଦିରର ଜଗନ୍ନାଥ। ଟଙ୍କା ଦେ ମୋ ଭାଇକୁ କିଣିବା ପାଇଁ ଚେଷ୍ଟା କରନି, ଭଲରେ ଭଲରେ କହୁଛି ଶସନ ମାନେ ଠୁ ଚାଲି ଯାଅ। ତମେ ମତେ ରାମ ସୀତାଙ୍କ କାହାଣୀ ଶୁଣେଇଥିଲ ନା? ତମ ପାଇଁ ତମ ବଡ ଭାଇ ହଉଛନ୍ତି ରାମଚନ୍ଦ୍ର, ଭାଉଜ ମା ସୀତା, ଆଉ ତମ ପାଇଁ ସେ ତ୍ୟାଗ ବି କରିଛନ୍ତି। ବଡ ପ୍ରାକ୍ଟିକାଲ ମୁଁ ଯାହା ଦେଖୁଛି, ତାଙ୍କ ତ୍ୟାଗ ବଦଳ ଥିଲା ବିରାଟ ବଡ଼ ସ୍ୱାର୍ଥ। ନାଇଁ ନାଇଁ ବଦ୍ରି, ଏଭଳି ଏକ ପରିବେଶରେ ଏମାନଙ୍କ ପାଖରେ ମୁଁ ଗୋଟେ ମିନିଟ୍ ଆଡ଼ଜଷ୍ଟ କରିପାରିବିନି। ନାଇଁ ନାଇଁ, ଜମା ଆଡ଼ଜଷ୍ଟ କରିପାରିବିନି, ବିଲକୁଲ ଆଡ଼ଜଷ୍ଟ କରିପାରିବିନି ମୁଁ। ଶୁଣ, ତମେ ମତେ କୋର୍ଟ ମ୍ୟାରେଜ କରିଛ, ତମେ ଡିସାଇଡ୍ କର ତମେ କାହା ସହ ରହିବ, ଭାଇ ଭାଉଜଙ୍କ ସହ ରହିବ ନା ମୋ ସହ ରହିବ। ଏଥିରେ ବସି ତମେ ବାହା ହବ ନା ତମେ କୋର୍ଟକୁ ଯିବ, ଡିସାଇଡ୍ କର ବଦ୍ରି, ତମେ ଏବେ ଡିସାଇଡ୍ କର, ଡିସାଇଡ୍ କର ଏଇ ମୁହୂର୍ତ୍ତରେ ତମେ ଡିସାଇଡ୍ କର। ଏ ଘରର ମଙ୍ଗଳ ପାଇଁ, ଏ ଘରର ଖୁସି ପାଇଁ, ଏ ଘରର ପରିସ୍ଥିତିକୁ ଆଖି ଆଗରେ ରଖି ମୋ ମଣିଷାକୁ କୋର୍ଟ ମ୍ୟାରେଜ କରିଥିଲି। ଭାବିଥିଲି ମଣିଷାକୁ କୋର୍ଟ ମ୍ୟାରେଜ କରିଦେଲେ ଆମ ଘରର ଭାଗ୍ୟ ବଦଳେଇଯିବ, କିନ୍ତୁ ନାଇଁ, ଆମ ଘରର ଭାଗ୍ୟ ବଦଳେଇନି। ଆଜି ତମେ ମାନେ ମୋ ପାଇଁ ବଦଳେଇ ଯାଇଛ, ହଁ ବଦଳି ଯାଇଛ ତମେ ଆଜି ମୋ ପାଇଁ। ମୋତେ ଆଜି ତମେ ମାନେ ଚାରି ଚକରେ ଠିଆ କରିଦେଇଛ,
এটা বিচার করা, তোম বত্রে মলিষা কু ভেদিরে বসি বাহাব না কোট কাঠ গোড়ারে ঠিয়া হব, বিচার কর তোম বত্রে মলিষা কু ভেদিরে বসি বাহাব না কোট কাঠ গোড়ারে ঠিয়া হব, আর দেয়াই চকাই কি বিচার করে নিষ্পত্তি নিও, দেয়াই চকাই কি বিচার করে নিষ্পত্তি নিও, মু কল করিবি বিচার কর ভাই প্লিজ বিচার কর, ওর বত্রে মো কথা শুন, অধ্যায় ভাবুছ কন বড় ভাই বনিয়া দেখে মনীষাকে তো অপমান করেদেল, বদ্রি যদি মনীষাকে বাহার নহতি কোর্ট যাবে, ইঞ্জিনিয়র ভাই তোমার কোর্ট গলে জেল ভোগলে তোম মান সম্মান যদি এত উপরক হয়েছিল তাহলে বিচার করি কুহ বদ্রি এবে কোণ করবে, মনীষাকে বাহাবে না জেল যাবে, বিচার কর বিচার কর তুমি বিচার কর ভাই, চলো মো কথা শুন, ঠিক বিচার করো ভাই, তুমি ঠিক বিচার করো, বিচার করো ভাই, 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 ঠিক বিচার করো ভাই, তুমি ঠিক বিচার করো, বিচার করো